पुण्य ब्रह्म परम पुरुषा जप सेहि नाम ब्रह्म रक्षित दास प्रभु रक्षित दास चप्पल लगे देखला कत नित्य देला मते ମାନେ ଗାଡ଼ି ତାର ଧୋଉ ଧୋଉ ଦେଲା ତୁ କ'ଣ ଭଳିଆ ପସନ୍ଦ କାମ କରୁଛୁ ମୁଁ ଗାଡ଼ି ଧରି ଚପଲ ଘରେ ପୁରୁଣା ହଳଦା ମୁଁ ପାଇଲି ଇଏ ଆକୁ ଭାବୁ ନୂଆ ଇଏ ମୋ ଠାକୁର ଚପଲ ଯେ ମୋ ଠାକୁର ଜାଣିଛୁ ନା କାହା ଚପଲ ମୋ ପାଖରେ ଟଙ୍କା ନାହିଁ ତୋ ପାଖରେ ଟଙ୍କା ନାହିଁ ତୁ ଗାଡ଼ି ଗଲା କାହାର ତାମାନେ ମୁଁ କିଣିବ ଦେଖିଲୁ ମୁଁ ଗୁମ୍ଫା ଓଳା ସବୁ ଯାତ୍ରା କିଣି କ'ଣ ତାମାନେ ସେଇଭଳି ଭାବ ଅଚ୍ୟୁତ୍ୟ ଖାଇଲେ ସିନା ଜ୍ଞାନ ବାହାରିବ ପର ପୁଅ କେତେ ଗାଈ ଗପେଇକି ମଣିଷ କରୁ ତୁ ନାତି ହଉ ବୋଲି କହିବି ପଢିଥିଲି ସେଇ ଗୋଟେ ଗାଁ ନଥିଲେ ଗୁମ୍ଫା ପାହାଣି ଆସୁ ଆସୁ ରାତି 10ଟା 11ଟା ହେଇଗଲା 8ଟା ହେଇଗଲା ସେଇ ଦଳିଆ ବିନ୍ଧାଣି ସେଇ ଦଳିଆ ବିନ୍ଧାଣି ସେଇ ଦଳିଆ ବିନ୍ଧାଣି ମଣିଷ ସାଧୁ ବୁଝିବାକୁ ଗଲେ କହିଛି କହଲ କି ଆକେ ତକି ତୋ ଭାବ ମୋ କଥା ତୋ ଦୈବ ଏସବୁ ତୋ ମନ ଭିତରେ ସବୁ ଅଛି ମାନବତା ଘରକୁ କହୁଛି ନା ଅନୁମାତ୍ର ଜୟ ଜୟ ପୁଣ୍ୟ ବ୍ରହ୍ମ ପରମ ପୁରୁଷ ବୁଝିପାରିଛୁ ମାଛ ରନ୍ଧା ହେଇଛି ମୋ ଭାଇ ଘରେ କହିছে ତା ଡାକିବ କି ମୋ ପାଖକୁ ନହେଲେ ମୁଁ ଗଲେ ଖାଇଲେ ଲାଭ କ'ଣ ବୁଝିବା 100 ଯାଉଛି ଖାଉଛି ଲାଭ କିଛି ଅଛି ସେଇଭଳି ଭାବ ରଖିଛ ଦାସ ଗାଧୁଆ ଭଳିଆ କହିଲେ ମୁଁ ଆଇଛି ବନବାସ ସେଇ ରାମଚନ୍ଦ୍ର ତା ଭକ୍ତିରେ କହୁଛି ନାଇଁ ରେ ପେଜମା ଠାରେ ଲକ୍ଷ୍ମୀ ତତେ ଖାଇବାକୁ ଦଉଛି ଦେ ନୀତିରେ ବନ୍ଦ କର